ନିର୍ବାଚନ ପାଇଁ ଆଜି ବିଜେପି ପ୍ରାର୍ଥୀ ଅଶୋକ ମହାପାତ୍ର ନାମାଙ୍କନ ପତ୍ର ଦାଖଲ କରିବେ। ପଦ୍ମପୁର ଆରଏମସି ମାର୍କେଟ ପରିସରରୁ ଅଶୋକ ପାଣିଗ୍ରାହୀ ନିଜର ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି। ହଜାର ହଜାର ସମର୍ଥକ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ସମୟରେ ବିଜେପିର ଓଡ଼ିଶା ପ୍ରଭାରୀ ଅରୁଣ ସିଂ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, କେଭି ସିଂଦେଓ, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, ସୁରେଶ ପୂଜାରୀ, ରଞ୍ଜନ ପଟେଲ, ଭୃଗୁ ବକ୍ସିପାତ୍ର, ଜୟନାରାୟଣ ମିଶ୍ର, ଗିରିଧର ଗମାଙ୍ଗ, ରବି ନାୟକ, ରାଧାରାଣୀ ପଣ୍ଡା, ଗୋଲକ ମହାପାତ୍ର, ହିମାଂଶୁ ମେହେର, ମିହିର ଦାସ ଏବଂ ଅନୁ ଚୌଧୁରୀ ଉପସ୍ଥିତ ରହିବେ। ଏଥିପାଇଁ ପଦ୍ମପୁରରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ତିନି ପ୍ଲାଟୁନ୍ ପୁଲିସ୍ ଫୋର୍ସ ମୁତୟନ ହୋଇଛନ୍ତି। ବରଗଡ଼ ଏସ୍ପି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ପାଞ୍ଚ ତାରିଖରେ ବିଜେଡି ପ୍ରାର୍ଥୀ ରୀତା ସାହୁ ନାମାଙ୍କନ ପତ୍ର ଦାଖଲ କରିବେ। ଛଅ ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ସାତରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ନଅ ତାରିଖରେ ନାମାଙ୍କନ ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ନିର୍ବାଚନ କମିଶନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବେମୁକେଶକର। ବେମୁକେଶ, ଆଜି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ନାମାଙ୍କନ ପତ୍ର ଦାଖଲ କରିବେ, କେତେବେଳେ ଦାଖଲ କରିବେ, ବର୍ତ୍ତମାନ ସୂଚନା କ'ଣ ରହିଛି? ଦେଖନ୍ତୁ ମଧୁ, ଅଶୋକ ପାଣିଗ୍ରାହୀ ଯିଏ ଅଛନ୍ତି ବିଜେପିର ପ୍ରାର୍ଥୀ, ସେ ଏକ ଲମ୍ବା ପତ୍ର ସହିତ ହଜାର ହଜାର ତାଙ୍କ ଯୋଉ କର୍ମୀ ରହିଛନ୍ତି ବିଜେପିର, ସେ କର୍ମୀଙ୍କ ସହିତ ଏକ ଶୋଭାଯାତ୍ରାରେ ବାହାରିକି ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଆଉ ମାତ୍ର କିଛି କ୍ଷଣ ପରେ ତାଙ୍କର ଯୋଉ ନିର୍ଦ୍ଧାରିତ ସମୟ ରହିଛି, ଯୋଉ ମୁହୂର୍ତ୍ତ ରହିଥିଲା ଶୁଭ ମୁହୂର୍ତ୍ତ, ସେଇ ସମୟରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ଯୋଉ ରହିଛନ୍ତି ପଦ୍ମପୁରର ଉପଜିଲ୍ଲାପାଳ ତପିରାମ ମାଝୀ, ସେ ନିର୍ବାଚନର ଯୋଉ ତାଙ୍କର ନାମାଙ୍କନ ପତ୍ର ଗ୍ରହଣ କରିବେ। ଏବଂ କଥା ରହୁଛି ଯେ ଏଇ ଯୋଉ ଶୋଭାଯାତ୍ରା ରହିଛି, ହଜାର ହଜାର କର୍ମୀଙ୍କ ସହିତ ଯୋଉ ନେତା ରହିଛନ୍ତି ବିଜେପିର ତୁଙ୍ଗ ନେତା, ଯିଏକି ବସନ୍ତ ପଣ୍ଡା ରହୁଛନ୍ତି, ସୁରେଶ୍ୱର ପୂଜାରୀ ରହୁଛନ୍ତି, ତାପରେ ଜୟନାରାୟଣ ମିଶ୍ର ରହୁଛନ୍ତି, ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ରାଜ୍ୟ ଉପସଭାପତି ଠାରୁ ଆରମ୍ଭ କରି ଅରୁଣ ସିଂ ମଧ୍ୟ, ଯିଏକି କେନ୍ଦ୍ର ନେତା, ସେ ମଧ୍ୟ ଆସିକି ଏଠି ଉପସ୍ଥିତ ରହିଛନ୍ତି। ତେବେ ଆଜି ତାଙ୍କର ଯୋଉ ନିର୍ଦ୍ଧାରିତ ସମୟ ରହିଛି ଦୁଇଟା କୋଡ଼ିଏ ସମୟରେ, ତାଙ୍କର ଦୁଇଟା କୋଡ଼ିଏ ସମୟରେ ଅଶୋକ ପାଣିଗ୍ରାହୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ମୁଖ୍ୟ ଆକର୍ଷଣ ତାଙ୍କର ଯୋଉ ରହିଛନ୍ତି ସିନେଷ୍ଟାର, ସେଠି ଅନୁ ଚୌଧୁରୀ ଅଛନ୍ତି, ଏବଂ ଯୋଉ ରହିଛନ୍ତି ଅନେକ କର୍ମୀଙ୍କ ସହିତ ସେ ଏଠି ଉପସ୍ଥିତ ରହିକି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ମଧୁ, ଓକେ, ନିଶ୍ଚିତ ଭାବରେ ବ୍ୟଙ୍କେଶ, ଯାହା ଆପଣ କହୁଛନ୍ତି ଅନେକ ନେତା ମନ୍ତ୍ରୀ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଏବଂ ନିକଟ ଅତୀତରେ ସାମିଲ ହୋଇଥିବା ଅଭିନେତା ଅଭିନେତ୍ରୀ ମଧ୍ୟ, ମିହିର ଦାସ, ଅନୁ ଚୌଧୁରୀ ମଧ୍ୟ ସାମିଲ ରହିଛନ୍ତି। ତେବେ ବର୍ତ୍ତମାନ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇଛି? ହଜାର ହଜାର ସମର୍ଥକ ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି, ନାମାଙ୍କନ ପତ୍ର ଯାହା ଆପଣ ସୂଚନା ଦେଉଛନ୍ତି, ଆଉ କିଛି ସମୟ ପରେ ସେ ଦାଖଲ କରିବେ। ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ ଯୋଉ ଆରଏମସି ମାର୍କେଟ ୟାର୍ଡ ରହିଛି, ସେଠି ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସବୁ ଯୋଉ ନେତା ରହିଛନ୍ତି ତାଙ୍କର ବିଜେପିର ତୁଙ୍ଗ ନେତା ସମସ୍ତେ ଉପସ୍ଥିତ ରହିଥିଲେ। ସେ ସାଧାରଣ ସଭା ସମ୍ପନ୍ନ ହେଲା ପରେ ଶୋଭାଯାତ୍ରାରେ ବାହାରିଲେ, ଏବଂ ବର୍ତ୍ତମାନ ଯୋଉ ରହିଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ ଯାଉଛନ୍ତି, ଏବଂ ଯୋଉ ହଜାର ହଜାର କର୍ମୀଙ୍କ ସହିତ ଅଶୋକ ପାଣିଗ୍ରାହୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ବୋଲିକିରି କହୁଥିଲେ। ନିଶ୍ଚିତ ଭାବରେ ଅନେକ କର୍ମୀଙ୍କ ସହିତ ସିଧାସଳଖ ଯାଉଛନ୍ତି, ଏବଂ ସୁରକ୍ଷା ଦୃଷ୍ଟିକୁ ରଖିକି ଯୋଉ ବରଗଡ଼ର ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଆଉ ଏହାର ତଦାରଖ କରୁଛନ୍ତି ବରଗଡ଼ ଏସ୍ପି। ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଏବଂ ନିଜେ ବରଗଡ଼ ଏସ୍ପି ଏହାର ତଦାରଖ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶକର, ରହିଥିଲା ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ବିଜେପୁର ଉପନିର୍ବାଚନ ଆଜି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ନାମାଙ୍କନ ପତ୍ର ଦାଖଲ କରିବେ, ଆଉ କିଛି ସମୟ ପରେ ହିଁ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏବେ କଟକ ଜିଲ୍ଲା ମାହାଙ୍ଗାରେ ବିଜେପିର ମିଶ୍ରଣ ପର୍ବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଆୟୋଜିତ ହୋଇଛି ଏହି ମିଶ୍ରଣ ପର୍ବ। ମାହାଙ୍ଗା ବିକାଶ ପରିଷଦ ବ୍ୟାନରରେ ଶାରଦା ପ୍ରଧାନଙ୍କ ନେତୃତ୍ୱରେ ପ୍ରାୟ କୋଡ଼ିଏ ହଜାର ଲୋକ ଆଜି ବିଜେପିରେ ସାମିଲ ହେଉଛନ୍ତି। ହଠାତ୍ ନୁହଁ, ଏଇଟା ଡିସେମ୍ବର, ଗତ ଡିସେମ୍ବର 25 ତାରିଖରେ ମାହାଙ୍ଗାର ଶୁଭେଚ୍ଛୁ ବନ୍ଧୁମାନେ ତାଙ୍କର ମତଦାନ ବ୍ୟବସ୍ଥାରେ ସାବ୍ୟସ୍ତ କରିଥିଲେ, ନିଷ୍ପତ୍ତି ନେଇଥିଲେ ଏକ ବିକଶିତ ଦୁର୍ନୀତିମୁକ୍ତ ସ୍ୱାଭିମାନ ମାହାଙ୍ଗା ଗଠନ କରିବା ପାଇଁ ହେଲେ ସରକାରଙ୍କର ଯୋଜନା ଗରିବ ଜନସାଧାରଣଙ୍କ ପାଖରେ
ଶତ ପ୍ରତିଶତ ପହଞ୍ଚିବା ପାଇଁ ହେଲେ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବୁ। ଜନସାଧାରଣଙ୍କ ନିଷ୍ପତ୍ତି ଆମର ନିଷ୍ପତ୍ତି, ଏଇଟା ଏକ ବ୍ୟକ୍ତିଗତ ନିଷ୍ପତ୍ତି ନୁହଁ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ। ଯେଉଁ ମିଶ୍ରଣ ପର୍ବରେ ସଂକଳ୍ପ ନେଇକରି ଶାରଦା ପ୍ରଧାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ଏଠି ଏକ ଶକ୍ତି ପ୍ରଦର୍ଶନ ଆମେ ଭାରତୀୟ ଜନତା ପାର୍ଟି କରିବାକୁ ଯାଉଛେ ଏବଂ 120 ମିଶନରେ ମାହାଙ୍ଗା ସେଥିରେ ସାମିଲ ହେବ, ଏ କଥାକୁ ନେଇକରି ଆମେ ଆଜି ଶାରଦା ପ୍ରଧାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଥିବାରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ।